ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ 10ଟି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେକୁ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ 1 ହେଉଛି, ଓଡ଼ିଶାର କାଶୀ କାହାକୁ କୁହାଯାଏ? ଓଡ଼ିଶାର କାଶୀ କାହାକୁ କୁହାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଭୁବନେଶ୍ୱର। ତ ଓଡ଼ିଶାର କାଶୀ ବୋଲି ଭୁବନେଶ୍ୱରକୁ କୁହାଯାଏ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ଏହାର ସଠିକ ଉତ୍ତରଟି ହେଉଛି ପୁରୀ। ପ୍ରଶ୍ନ ନମ୍ବର 3 ହେଉଛି, ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଯାଜପୁର। ଯାଜପୁରକୁ ଓଡ଼ିଶାର ଗଦାକ୍ଷେତ୍ର ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 4 ହେଉଛି, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଅର୍କକ୍ଷେତ୍ର ବୋଲି କାହାକୁ କୁହାଯାଏ? ତେବେ ଏହାର ସଠିକ ଉତ୍ତରଟି ହେଉଛି କୋଣାର୍କ। କୋଣାର୍କକୁ ଓଡ଼ିଶାର ଅର୍କକ୍ଷେତ୍ର ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 5 ହେଉଛି, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ତେବେ ଏହାର ସଠିକ ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର ବୋଲି କାହାକୁ କୁହାଯାଏ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଦାରିଙ୍ଗିବାଡ଼ି। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 7, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ତେବେ ଏହାର ସଠିକ ଉତ୍ତରଟି ହେଉଛି ମାହାଙ୍ଗା। ମାହାଙ୍ଗାକୁ ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର ବୋଲି କୁହାଯାଇଥାଏ। ପ୍ରଶ୍ନ ନମ୍ବର 8, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଓଡ଼ିଶାର ଗଙ୍ଗା ବୋଲି କାହାକୁ କୁହାଯାଏ? ଏହାର ସଠିକ ଉତ୍ତରଟି ହେଉଛି ମହାନଦୀ। ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଇଥାଏ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ତେବେ ଏହାର ସଠିକ ଉତ୍ତରଟି ହେଉଛି ପୁରୀ, କୋଣାର୍କ ଓ ଭୁବନେଶ୍ୱର। ପୁରୀ, କୋଣାର୍କ, ଭୁବନେଶ୍ୱରକୁ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଇଥାଏ। ପ୍ରଶ୍ନ ନମ୍ବର 10, ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ? ଓଡ଼ିଶାର ଇସ୍ପାତ ସହର ବୋଲି କେଉଁ ସ୍ଥାନକୁ କୁହାଯାଇଥାଏ? ତେବେ ଏହାର ସଠିକ ଉତ୍ତରଟି ହେଉଛି ରାଉରକେଲା। ରାଉରକେଲାକୁ ଓଡ଼ିଶାର ଇସ୍ପାତ ସହର ବୋଲି କୁହାଯାଇଥାଏ।